ବନ୍ଧୁଗଣ, ଆଜି ମିତ୍ରଙ୍କ ବିଷୟରେ ଦୀପଦ କହିବାକୁ ଚାହୁଁଛି। ଆମେ ଜାଣିଛେ ପ୍ରତିକୂଳ ପରିସ୍ଥିତିରେ ଯିଏ ଆମ ସଙ୍ଗରେ ଆସି ଠିଆ ହୁଅନ୍ତି ସେଇମାନେ ହିଁ ଆମର ପ୍ରକୃତ ମିତ୍ର। ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମେ ଦେଖିଛେ ପ୍ରତିକୂଳ ପରିସ୍ଥିତିରେ ଦୁଇ ପ୍ରକାର ମିତ୍ର ଆମ ପାଖକୁ ଆସିଥାନ୍ତି। ଜଣେ ମିତ୍ର ଆମକୁ ସେଇ ପ୍ରତିକୂଳ ପରିସ୍ଥିତିରୁ ମୁକ୍ତି ଦେବା ପାଇଁ ଆମକୁ ଗିରିଧାରୀଙ୍କ ପାଖକୁ ନେଇଯାଏ। ଆଉ ଏକ ପ୍ରକାର ମିତ୍ର, ସେମାନେ ସେଇ ପ୍ରତିକୂଳ ପରିସ୍ଥିତିରେ ଆମକୁ ବାର୍କୁ ନେଇଯାଆନ୍ତି, ଡିସ୍କୋକୁ ନେଇଯାଆନ୍ତି ନା ନେଇଯାଆନ୍ତି। ଏ ଅନୁଭବ ପ୍ରାୟତଃ ଥିବ ସମସ୍ତଙ୍କର। କିନ୍ତୁ ଆପଣଙ୍କୁ ବିଚାର କରିବାକୁ ପଡ଼ିବ, ଆପଣଙ୍କର ପ୍ରକୃତ ମିତ୍ର କିଏ? ଯିଏ ଆପଣଙ୍କୁ ଗିରିଧାରୀଙ୍କ ପାଖକୁ ନେଇଯାଉଛି ଶାନ୍ତି ଟିକେ ସାଉଁଟିବା ପାଇଁ, ନା ଯିଏ ଆପଣଙ୍କୁ ଡିସ୍କୋକୁ ନେଇ ଆପଣଙ୍କ ହାତରେ ଗ୍ଲାସ୍ ଧରେଇ ଦେଉଛି, ମଦର ଗ୍ଲାସ୍ ଧରେଇ ଦେଉଛି। କିଏ ଆପଣଙ୍କର ପ୍ରକୃତରେ ମିତ୍ର? ଜଣେ ମିତ୍ର ଆପଣଙ୍କୁ ମାନସିକ ଶାନ୍ତି ଦେବା ପାଇଁ, ଆପଣଙ୍କୁ ବିପଦରୁ, ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରୁ ଉଠାଇବା ପାଇଁ ପ୍ରଚେଷ୍ଟା କରୁଛି। ଆଉ ଜଣେ ସେଇଆ କରୁନି। ସେ ଯାହା କରୁଛି ସେଇଟା ଗଲତ କରୁଛି। ତେଣୁ ବନ୍ଧୁଗଣ, ଆପଣଙ୍କୁ ହିଁ ବାଛିବାକୁ ପଡ଼ିବ ଆପଣଙ୍କର ପ୍ରକୃତ ମିତ୍ର କିଏ। ତେଣୁ ନିଜକୁ ଶସ୍ତା କରନ୍ତୁ ନାହିଁ। ନିଜକୁ ଶସ୍ତା ନ କରି, ନିଜର ମୂଲ୍ୟବୋଧକୁ ହ୍ରାସ ନ କରି, ନିଜକୁ, ନିଜର ବ୍ୟକ୍ତିତ୍ୱକୁ ଉଚ୍ଚା କରନ୍ତୁ। ବାଛନ୍ତୁ ଆପଣଙ୍କର ପ୍ରକୃତ ବନ୍ଧୁ କିଏ। ହଜାର ହଜାର ବନ୍ଧୁଙ୍କ ଭିତରେ ଚିହ୍ନଟ କରନ୍ତୁ ପ୍ରକୃତରେ ଆପଣଙ୍କର ପ୍ରକୃତ ମିତ୍ର କିଏ। ସେ ଦାୟିତ୍ୱ ଆପଣଙ୍କର ନିଜର, ଆମର ନିଜର, ଆମ ସମସ୍ତଙ୍କର। ଆମେ କାହାକୁ ପ୍ରକୃତରେ ବନ୍ଧୁ ବୋଲି ମାନି ନେବା, ସେ ବିଚାର ଆମେ କରିବା। ଯେଉଁଠି ଆମର ବ୍ୟକ୍ତିତ୍ୱ, ଆମର ମୂଲ୍ୟବୋଧ ହ୍ରାସ ପାଇବ ନାହିଁ, କମିବ ନାହିଁ। ଠିକ୍ କହିଲି ନା?